ହଜାର ହଜାର ଝିଅଙ୍କର ବାଲ୍ୟ ବିବାହର କାରଣ ହେଉଛି ପରିବେଶ ପ୍ରଦୂଷଣ। ଏମିତି କେମିତି? କ୍ଲାଇମେଟ ଚେଞ୍ଜ ହେଲେ ଆସେ ବନ୍ୟା ଆଉ ମରୁଡି ଭଳିଆ ପରିସ୍ଥିତି, ଯାହା ଆମର ଫସଲ ନଷ୍ଟ କରେ। ଅନେକ ଦିନ ମଜୁରିଆ ପରିବାରମାନଙ୍କ ପାଖରେ କାମ ଆଉ ଖାଇବା ପାଇଁ ମଧ୍ୟ ନଥାଏ। ଏ ପରିସ୍ଥିତିରେ ପରିବାର ପ୍ରଥମେ ଝିଅଟିକୁ ବାହାଘର କରିଦେବାର ଭୟଙ୍କର ନିଷ୍ପତ୍ତି ନିଅନ୍ତି, ଏଇଆ ଭାବିକି କି ଆମ ଭଳିଆ ଝିଅଟି ଭୋକ ଉପାସରେ ହନ୍ତସନ୍ତ ନ ହଉ। କ୍ଲାଇମେଟ ଚେଞ୍ଜ ହେଲେ ଆମ ସମସ୍ତଙ୍କୁ ଅସୁବିଧା ହବ ବୋଲି ମୁଁ ଜାଣିଥିଲି, କିନ୍ତୁ କାହାର ପୁରା ଜୀବନ ହିଁ ବର୍ବାଦ ହେଇଯିବ, ତାର ଶିକ୍ଷା, ତାର ସ୍ୱପ୍ନ ଏବଂ ତାର ନିଷ୍ପତ୍ତି ମଧ୍ୟ ତାଠାରୁ ଛଡେଇ ନିଆଯାଇ ପାରିବ, ଏହା ଜାଣିକି ମୋ ହୃଦୟ ଭାଙ୍ଗିଗଲା। ସୋକ୍ରାଟସ୍ ଫାଉଣ୍ଡେସନର ସହଯୋଗରେ ରମାଦେବୀ ୟୁନିଭର୍ସିଟିରେ ହେଇଥିଲା 16ତମ ଓଡ଼ିଶା ଏନଭାଇରନମେଣ୍ଟ କଂଗ୍ରେସ, ଯାହାର ମୁଁ ବି ଗୋଟେ ଛୋଟ ଅଂଶ ଥିଲି। ଏ ବର୍ଷର ବିଷୟବସ୍ତୁ ଥିଲା ପରିବେଶ ଏବଂ ମହିଳାମାନଙ୍କର ଏଥିରେ ଅବଦାନ। 3 ଦିନ ଧରି 100ରୁ ବେଶୀ ଏକ୍ସପର୍ଟ ପରିବେଶକୁ ନେଇକି ଚର୍ଚ୍ଚା କଲେ। ଖାଲି କଥାରେ ହିଁ ନୁହେଁ, ଆମ ରାଜ୍ୟର ମହିଳା କଲେଜ ମାନଙ୍କର ଆଇଡିଆଜ ଗୁଡ଼ିକୁ ସୋକ୍ରାଟସ୍ ଫାଉଣ୍ଡେସନ ଫଣ୍ଡିଂ ମଧ୍ୟ ଦେଲା, ଯାହା ଆଗାମୀ ଦିନମାନଙ୍କରେ ପରିବେଶ ସୁରକ୍ଷା କରିବାର ପୋଟେନ୍ସିଆଲ ରଖନ୍ତି। ଗର୍ଲସ ଜେନ୍ ଜୁରି ମହିଳାମାନଙ୍କ ଦ୍ୱାରା 11ଟି ଇମ୍ପୋର୍ଟାଣ୍ଟ ଆଇଡିଆଜ ଆଉ ସଜେସନ୍ସ, ଯାହା ଆମ ରାଜ୍ୟ ଏବଂ ଆମ ସରକାରଙ୍କୁ ଇମିଡିଏଟଲି ଇମ୍ପ୍ଲିମେଣ୍ଟ କରିବା ଦରକାର ପରିବେଶ ସୁରକ୍ଷା ପାଇଁ, ତାକୁ ମଧ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସାମ୍ନାରେ ରଖାଗଲା। ଆମ ପରିବେଶ ପାଇଁ ଆମେମାନେ କେତେ ସଚେତନଶୀଳ, କମେଣ୍ଟସରେ ନିଶ୍ଚୟ ଲେଖିବେ।